এই ଛୁଆରା ଦ୍ୱିପହରେ ଭାତ ଖାଇନାହାନ୍ତି। ମୁଁ ଆସିକି ଡ୍ୟୁଟିରେ ଆସିଲି, ସେଠୁ ମୋ ପାଖକୁ ଆସିଲେ ଯେମିତି ମୁଁ ପଚାରିଲି ଆଉ ଭାତ ଖାଇଛ? ନାହିଁ। ସେଠୁ ମୋର ମୁଢ଼ି ଥିଲା, ସେଇଟା ମୁଁ ଦେଇଦେଇଛି। କ'ଣଟା? ଏ ଭଣ୍ଡ ନାହିଁ। ହଁ ହଁ ହସିବ, ଆଉ ଭଣ୍ଡ କହିବ ନାହିଁ ହେଲା। ହଁ ଖାଅ ଖାଅ ଖାଅ। ଖାଇଦେବ ମାନେ ୟା ମାଆଟା କାମକୁ ପଳେଇ ଯାଇଛି, ଆଉ ୟା ମାଆଟା ସେ ନାହିଁ ଆଉ ନା, ଘରେ କେହି ନାହାନ୍ତି। ତା ଭାଇଟା ନା ଭାଇଟା ବୋଧେ ସେ ଅଛି, ତ ଭାଇଟା ଅଛି ଆଉ କିଏ ରୋଷେଇ କରିଦେଉଛି? ହଁ ସନ୍ଧ୍ୟାବେଳେ ମୁଁ ଭାତ ରୋଷେଇ କଲେ ଆସିବୁ ଖାଇବୁ ହେଲା।